ମାନେ ତମର ବିଜୁ ପକ୍କା ଘର ହଉ କି ଯେକୌଣସି ଘର, ଆମେ ଡିସ୍କସନ୍ କରି ବିଡ଼ିଓ ସାର୍ଙ୍କଠୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯାହା ବି ସୁବିଧା ମିଳିବ, ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ବିଡ଼ିଓ ସାର୍ଙ୍କଠୁ ଆମେ କଥାବାର୍ତ୍ତା ହେଇକି ଆପଣଙ୍କର କିଛି ସହଯୋଗ କରିବା। ହେଲା? ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଯୋଜନା ରଖିଛନ୍ତି, ଆପଣମାନେ ସେଇଟା ମୋ ନାଁ ନବଘନ ଖିଲ। ଆଜି ଗୋଟେ ସମାଜସେବୀ ହିସାବରେ ମୁଁ କୋରାପୁଟରେ ପରିଚିତ। ମୋର କାର୍ଯ୍ୟ ମାନେ ବ୍ୟକ୍ତିଗତ କାର୍ଯ୍ୟତାରେ ମୁଁ ବ୍ୟସ୍ତବହୁଳତା ଥିଲି। ତଥାପି ମୁଁ ଖବର ପାଇକି ସୁଦୂର ମାଲକାନଗିରିରୁ ମୁଁ ଆସିକି ପହଞ୍ଚିଛି ପଣସପୁଟ ଗ୍ରାମରେ। ତାଙ୍କ ପାଖରେ ଆସିଥିଲି। ମୁଁ ଯାହା ଦେଖିଲି, ଏତେ ଦୁଃଖଦ ଘଟଣା, ମୋତେ ଭାରି ମାନେ ଏତେ କଷ୍ଟ ଲାଗିଲା। ମୁଁ ବହୁତ ଦୁଃଖିତ, ଯେହେତୁ ଗୋଟେ ଗରିବ ପରିବାରରେ ଏଭଳିଆ ଦୁଃଖଦ ଘଟଣା ଘଟିଛି। ତେଣୁ ମୁଁ ମର୍ମାହତ ନିଜକୁ। ଆଉ ମୁଁ ଆସିଥିଲି, ତାଙ୍କ ଘର ବୁଲିକି ଦେଖିଲି, ପରିବାର ସହିତ ମୁଁ କଥାବାର୍ତ୍ତା ହେଲି। ପରିବାରଙ୍କୁ ମୁଁ ପଚାରିଲି କୌଣସି ସରକାରୀ ସହାୟତା ହେଲା ନା ନାହିଁ ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଯୋଜନା ଅଛି, ତାଙ୍କ ପାଇଁ କିଛି ଅସୁବିଧା ନାହିଁ। ଆମେ ତାଙ୍କଠୁ କିଛି ଆଶା କରିବା ଏବଂ ଆମେ ନିଜେ ସରକାରୀର କିଛି ସହାୟତା ନେବା ପାଇଁ ତାଙ୍କୁ ମୁଁ ସହଯୋଗ କଲି। That ମୁଁ ତାଙ୍କୁ କହିଛି, ଆସନ୍ତା ମଣ୍ଡେରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଅଛି, ମୁଁ ତାଙ୍କୁ ବ୍ଲକକୁ ନେବି ଆଉ ବି ଡ଼ି ଓ ସାର୍ଙ୍କ ସହିତ କଥା ହେବି। ବି ଡ଼ି ଓ ସାର୍ ବର୍ତ୍ତମାନ ମୁଁ ଶୁଣୁଥିଲି ସେ ପ୍ରେଜେଣ୍ଟ ନାହାନ୍ତି। ତ ମୁଁ ତାଙ୍କ ସହିତ କଥା ହେଇଛି, ସେ ଯିବେ ସୋମବାର ଦିନ। ମୁଁ ତାଙ୍କୁ ସହଯୋଗ କରିକି ବି ଡ଼ି ଓ ସାର୍ଙ୍କ ପାଖକୁ ନେଇକି କଥାବାର୍ତ୍ତା କରିବି। କଲା ପରେ କିଛି ଆମର ତାଙ୍କର ସହଯୋଗ ହେଇପାରିବ ସରକାରଙ୍କ ତରଫରୁ, ତାହା ମୁଁ ସହଯୋଗ ପାଇଁ ହାତ ବଢ଼େଇବି ପାଇବି। ଆଜ୍ଞା, ଏଇଟା ଆମର ଓଡ଼ିଶା ସରକାର ବହୁତ ଯୋଜନା ଅଛି, ଓଡ଼ିଶା ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ତେଣୁ କୌଣସି ବ୍ୟକ୍ତି ବି ଗରିବ ହଉ, ଦୁଃଖୀ ହଉ, ଯାହା ବି ହଉ, ପ୍ରତ୍ୟେକ ଯୋଜନା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଆମ ଗରିବ ଲୋକଙ୍କ ପାଇଁ। ତେଣୁ ଆ ଦେହରେ କିଛି ଦ୍ୱିମତ ନାହିଁ। ଆମେ ସେଟା ବିବାହଘରକୁ ଯାଇଥିଲୁ ଆଜ୍ଞା, କେହି ନଥିଲୁ ଘରେ। ରାତିରେ ଘଟଣା ହେଇଛି, ସୋମବାର ଦିନ ରାତିରେ। ଆମେ ଟୋଟାଲ କିଛି ଜାଣିନୁ। ସବୁ ସିଆଡ଼େ ବାଲଡା ଆଡ଼େ ଯେ ବିବାହଘର ଯାଇଥିଲୁ, ସିଆଡ଼େ ହରେଇଗଲୁ। ତାପରେ ଗାଁ ବାଲା ସମସ୍ତେ ଦେଖିକରି ରାତି 4ଟା ଭିତରେ ଫୋନ୍ ଫାନ୍ ସିଆଡ଼େ କଲେ। ନିଆଁ ଲାଗିଗଲା ତୋର ଘର ବୋଲି କରି ଜଣାଇଲାରୁ ଆମେ ସିଆଡ଼େ ସେଠିଠୁ ସକାଳେ 7ଟା ଅଧେ ଭିତରେ ଏଇଠି ପହଞ୍ଚିଛୁ। କ'ଣ ସବୁ ନଷ୍ଟ ହେଇଥିଲା? ଘର ତ କିଛି ନାହିଁ, ସବୁ ନିଆଁ ଜଳି ସବୁ ଧ୍ୱଂସ କରିଦେଲା। ଆମେ ଭାବୁଛୁ ଯେ ଟିକେ ଘର ଗୋଟେ ଯେମିତି ହେଲେ ଆମେ ନିହାତି ଦରକାର। ଆମେ ତ କିଛି କରିପାରିବୁ ନାହିଁ ଏବେ। ଛୋଟ ମୋଟିଆ ଇଏ ଦେଲେ ବର୍ଷା ଅନ୍ଧାରରେ ଆମେ ଚଳିବୁ କେମିତି, ସେଟା ଆଜ୍ଞା ମନର ଉପରେ ହେଲା। ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆମ ସେ ଆସିକରି ଆମ ଦୁଃଖ ବୁଝିଲେ। ପାଉଁଶ ହେଇଗଲା। ହଉ, ଠିକ ଅଛି, ମନ ଦୁଃଖ କର ନାହିଁ, ହେଲା? ତଲେ ଲାଇଭ୍ କରେଣ୍ଟ ଥିଲା। ସେଠୁ ଆକା ଜଳିଥିବ। ସବୁ ଅଫ୍ କରା। ସର୍ଟ ସର୍କିଟ ହେଇଗଲା ନା? ସର୍ଟ ହେଲା, କ'ଣ ହେଲା, କ'ଣ ହେଲା? ଗ୍ୟାସ୍। ନାଇଁ, ଗ୍ୟାସ୍। ଗ୍ୟାସ୍ କୋଉଠି ରଖିଥିଲ? ଗ୍ୟାସ୍ ବାହାର ବାଟେ, ସେ ବାଟେ।